ନମସ୍କାର। ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନେ ଯେଉଁଭଳି ଭାବରେ ନିଷ୍ଠାର ସହିତ କୋଭିଡ୍ ମହାମାରୀର ମୁକାବିଲା କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣନ୍ତି କୋଭିଡ୍-19ର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ କବଳିତ କରିବା ସଙ୍ଗେ ସଙ୍ଗେ ଆମ ଦେଶକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିଛି। ଗତ 24 ଘଣ୍ଟା ଭିତରେ ସାରା ଭାରତରେ ପାଖାପାଖି 2,70,000 ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଆମ ରାଜ୍ୟରେ ପ୍ରାୟ 4,445 ଜଣ ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଗତ 7-8 ଦିନର ଅବସ୍ଥାକୁ ଅନୁଧ୍ୟାନ କଲେ ଜଣାଯାଏ ଓଡ଼ିଶାରେ କ୍ଷିପ୍ର ଗତିରେ ଏହି ରୋଗ ଏବେ ସଂକ୍ରମିତ ହେଉଛି। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଆମର ପଡ଼ିଶା, ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟ ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀ ଭଳି ସ୍ଥାନରେ କୋଭିଡ୍-19 ମହାମାରୀର ପ୍ରାବଲ୍ୟ କାରଣରୁ ସେହି ସ୍ଥାନରେ ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏବଂ କିଛି ସମୟ ପୂର୍ବରୁ ଜଣାପଡ଼ିଛି ଦିଲ୍ଲୀ ସରକାର ମଧ୍ୟ 6 ଦିନର ଲକ୍ଡାଉନ୍ ଘୋଷଣା କରିଛନ୍ତି। ରୋଗର ଭୟାବହ ସଂକ୍ରମଣ ହେତୁ ବହୁ ଅଧିକ ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେବା ଫଳରେ ଏହିସବୁ ସ୍ଥାନରେ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ପରିଲକ୍ଷିତ ହେଉଅଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମ ଓଡ଼ିଶାରେ ଆମ ସମସ୍ତେ ସଂଯମତା ଓ ସଚେତନତାର ସହ ଏହି ରୋଗର ମୁକାବିଲା କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ରୋଗର ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ରସ୍ତୁତି ଜାରି ରଖିଛନ୍ତି। ଗତବର୍ଷ ତୁଳନାରେ ଅଧିକ ସଂଖ୍ୟକ ସାଧାରଣ ବେଡ୍, ଅକ୍ସିଜେନ୍ ବେଡ୍, ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ପାଖାପାଖି 9,500ରୁ ଉର୍ଦ୍ଧ୍ୱ ହସ୍ପିଟାଲ ବେଡ୍ ପ୍ରସ୍ତୁତ କରିକି ରଖାଯାଇଛି। ବର୍ତ୍ତମାନ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଅବସ୍ଥା ଉପୁଜୁଛି, ଏହି ଅବସ୍ଥାରେ ଅନୁଧ୍ୟାନ କରି ଜଣାପଡ଼ିବ କୋଭିଡ଼ର ଦ୍ୱିତୀୟ ଲହରରେ କେବଳ ମାନେ ପାଖାପାଖି 30-40% ଯୁବବର୍ଗ ଏବଂ ଶିଶୁ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ଏହିଭଳି ଏକ ଅସ୍ୱାଭାବିକ ପରିସ୍ଥିତି ଆଜି ଆମ ସମସ୍ତଙ୍କ ସାମ୍ନାରେ ଅଛି। ଯେମିତି ଗତବର୍ଷ ଓଡ଼ିଶାର ଜନସାଧାରଣ ସରକାରଙ୍କ ସହ ସହଭାଗୀ ହୋଇ ଏକାଠି ଆମେ ଏଇ କୋଭିଡ଼ ଯୁଦ୍ଧ ଲଢ଼ିଥିଲେ, ଏବେ ସମୟ ଆସିଛି ସେହିଭଳି ଆମେ ପୁଣି ଆଉ ଥରେ ଏକାଠି ହୋଇ ସରକାରଙ୍କର ଦ୍ୱାରା ପ୍ରଦତ୍ତ ନିୟମକାନୁନ ମାନି ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ କୋଭିଡ଼ର ଯେଉଁ 3ଟି ମୂଳମନ୍ତ୍ର ଯେ ଠିକ୍ ଭାବରେ ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା, ଯେଉଁ ମାସ୍କ ଉଭୟ ନାକ ଆଉ ପାଟିକୁ କଭର କରିବ, କେବଳ ପାଟିକି କଭର କଲେ ହେବନି ବା ମୁହଁର ଓଠରେ ବା ଚିନ୍ରେ ତଳକୁ କୋଭିଡ଼ ମାସ୍କ ପିନ୍ଧିଲେ ହେବ ନାହିଁ, ନାକ ଏବଂ ମୁହଁ ଉଭୟକୁ କଭର କରୁଥାଇ ମାସ୍କ ବ୍ୟବହାର କରିବା, ତା ସହିତ ଫିଜିକାଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଦୁଇ ବ୍ୟକ୍ତିଙ୍କ ଭିତରେ ଅନ୍ତତଃ 6 ଫୁଟର ଦୂରତ୍ୱ ବଜାୟ ରଖିବା ଏବଂ ଘରୁ ବାହାରିଲା ବେଳେ ସବୁବେଳେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରଖିବା ସହିତ ହାତକୁ ନିଜ ହାତକୁ ସାବୁନରେ ହେଉ ବା ସାନିଟାଇଜର ହେଉ ରେଗୁଲାରଲି ଧୋଇବା। ଏଇ 3ଟି ଆମର ଯେଉଁ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ସାମାଜିକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମ, ଖବରକାଗଜ ଏବଂ TV ମାଧ୍ୟମରେ ବହୁବାର ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ପରାମର୍ଶ ଦେଇଛନ୍ତି। ଯଦି ଆମେ ସମସ୍ତେ ସେହି ପରାମର୍ଶଗୁଡ଼ିକୁ ଗ୍ରହଣ କରିବା, ଯେଉଁଭଳି ପରିସ୍ଥିତି ଏବେ ଉପୁଜିଛି ଆପଣମାନେ ଜାଣିଥିବେ, ଗତ ବର୍ଷର ଆମେ ସେପ୍ଟେମ୍ବର ମାସରେ ଆମ ରାଜ୍ୟରେ ସର୍ବାଧିକ 4,300ରୁ ସାମାନ୍ୟ ଅଧିକ କେସ୍ ହୋଇଥିଲା ଦିନକୁ, ଏବେ ଆଜି ଗତ 24 ଘଣ୍ଟା ଭିତରେ ତାହା ଆସି 4,445 ହୋଇଛି।
ତେଣୁ ଏଥିରୁ ଅନୁମାନ କରୁଥିବେ କେଉଁ ଦ୍ରୁତଗତିରେ କୋଭିଡ଼ର ଦ୍ୱିତୀୟ ଲହରୀ ବର୍ତ୍ତମାନ ବ୍ୟାପୁଛି। ତେଣୁ ଏହି ଦ୍ୱିତୀୟ ଲହରୀକୁ ଆମକୁ ରୋକିବାକୁ ହେଲେ ଆମ ସମସ୍ତେ ଓଡ଼ିଶାର ସବୁ ଭାଇ ଭଉଣୀ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଯେଉଁ ତିନି ସୂତ୍ରୀ ତିନୋଟି ମନ୍ତ୍ର ଫିଜିକାଲ ଡିଷ୍ଟାନ୍ସିଂ କରେକ୍ଟ ମାସ୍କ ୟୁଜ୍ ବା ସଠିକ୍ ଭାବରେ ମାସ୍କ ବ୍ୟବହାର ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତକୁ ଧୋଇବା ଏହି ତିନୋଟି ଯଦି ଆମେ ପାଳନ କରିବା ତାହେଲେ ଆମେ ଓଡ଼ିଶାରେ ଏଇ ଯେଉଁ କୋଭିଡ଼ ଯେଉଁ ସମସ୍ୟା ଅଛି ସେ ସମସ୍ୟାରୁ ସହଜରେ ଗତବର୍ଷ ଭଳି ଆମେ ସଫଳତାର ସହିତ ମୁକାବିଲା କରିପାରିବା। ଏପ୍ରିଲ ମାସ ପାଇଁ ସରକାରଙ୍କର କୋଭିଡ଼ ନିର୍ଦ୍ଦେଶାବଳୀ ଆମେ ଜାରି କରିଥିଲୁ ମାର୍ଚ୍ଚ 31 ତାରିଖ ଦିନ। ତା ସହିତ ଗତ ଏପ୍ରିଲ 15 ତାରିଖରେ ଏକ ସବିସ୍ତୃତ ନିର୍ଦ୍ଦେଶାବଳୀ ଜନସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ଜାରି କରାଯାଇଥିଲା। ଗତ 3-4 ଦିନର ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ଏହି ନିୟମାବଳୀକୁ ଅଧିକ ଗୁରୁତ୍ୱର ସହ ପାଳନ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଆବଶ୍ୟକତା ଅନୁଭବ କରିଛୁ ଏବଂ ସେଥିପାଇଁ ଏକ ସରକାର ଆଜି ଏକ ସ୍ୱତନ୍ତ୍ର ଆଦେଶ ଜାରି କରୁଛନ୍ତି। ଏହି ଆଦେଶ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଯେମିତି ଆମେ ଏପ୍ରିଲ 15 ତାରିଖରେ କହିଥିଲେ ପୂର୍ବ ଘୋଷଣା ଅନୁଯାୟୀ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା 10ଟିରେ ଆମେ ସବୁଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରଖିଛେ, ଏହା ମଧ୍ୟ ଜାରି ରହିବ। ଏବଂ ଅନ୍ୟ ଯେଉଁ 20ଟି ଜିଲ୍ଲାର ସହରାଞ୍ଚଳମାନଙ୍କ ମଧ୍ୟରେ ପ୍ରତିଦିନ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସେହି 10ଟି ଜିଲ୍ଲାରେ ଆମେ ଯେଉଁ ସୀମାବର୍ତ୍ତୀ 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହି ଜିଲ୍ଲାଗୁଡ଼ିକରେ ଆମେ ସପ୍ତାହାନ୍ତ ସଟ୍ଡାଉନ୍ ମାନେ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲାର ସହରାଞ୍ଚଳ ଗୁଡ଼ିକରେ ଏହି 10ଟି ଜିଲ୍ଲାର ସହରାଞ୍ଚଳରେ ଆମେ ଜାରି ରଖିଛେ। ଗତ ଶନିବାର ରବିବାର ଦିନ ଏହି ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିଲା। ସେହି ଏହି 10ଟି ଜିଲ୍ଲାରେ କୁ ଛାଡ଼ିଦେଲେ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଲା ଆଜି ସରକାର ନିଷ୍ପତ୍ତି କରିଛନ୍ତି ଅନ୍ୟ 20ଟି ଜିଲ୍ଲା ତାମାନେ ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେବ। ତାମାନେ ଆସନ୍ତା 24 ତାରିଖରୁ 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏହି ଦୁଇ ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକ୍ଲି ସଟ୍ଡାଉନ୍ ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହି ସଟ୍ଡାଉନ୍ ବେଳେ ଯେମିତି ଆମର ପୂର୍ବ ଅର୍ଡ଼ର ଅଛି ସମସ୍ତ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ପାରାମେଡ଼ିକ, ସ୍ୱାସ୍ଥ୍ୟକର୍ମୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ। ଆମର ଜିଲ୍ଲାର ଯେତେ ଇମର୍ଜେନ୍ସି ସର୍ଭିସ୍ ଅଛି, ଜିଲ୍ଲା କାର୍ଯ୍ୟାଳୟ ହେଉ, ପୌରାଞ୍ଚଳ କାର୍ଯ୍ୟାଳୟ, ପୋଲିସ, ଅଗ୍ନିସେବା, ଆମର ସ୍ପେଶାଲ ରିଲିଫ କମିଶନର, ଓଏସ୍ଡିଏମ୍ଏର ଅଫିସ, ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଏବଂ ରାଜ୍ୟର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ଟେଲିକମ୍, LPG ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏସବୁ ଯେତିକି ଜିନିଷ ରହିବ ଏବଂ ଏସେନ୍ସିଆଲ ଫୁଡ଼ କମୋଡ଼ିଟିଜ୍ ଖାଦ୍ୟ ଓ ଭୁସାମାଲ, ଗ୍ରୋସରୀ ଦୋକାନ, କ୍ଷୀରପୁତ, ଖବରକାଗଜ ଯୋଗାଣ ଆଦି ସବୁ ଚାଲି ରହିବ। ଜିନିଷପତ୍ର ନେବା ଆଣୁଥିବା ଗାଡ଼ି, କୃଷିଦ୍ରବ୍ୟ କ୍ରୟ, ମଣ୍ଡି, ପଶୁପାଳନ, ମତ୍ସ୍ୟଚାଷ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଚାଲୁ ରହିବ। ATM ଗୁଡ଼ିକ ରହିବ, ଖୋଲା ରହିବ। ରେଳ, ବିମାନ ଚଳାଚଳ, ସାଧାରଣ ପରିବହନ, ବିମାନବନ୍ଦର, ରେଳ ଷ୍ଟେସନକୁ ଯାତ୍ରୀ ନେଉଥିବା ବ୍ୟକ୍ତିଗତ ଗାଡ଼ିକୁ କଟକଣା ମୁକ୍ତ କରାଯିବ ଏବଂ ସେଥିପାଇଁ କୌଣସି ପାସ୍ ଦରକାର ନାହିଁ। ଯଦି ଜଣେ ଲୋକ ଟ୍ରେନ୍ରେ, ରେଳରେ ବା ଉଡ଼ାଜାହାଜରେ ଯାଉଥିବେ ତାଙ୍କର ଟିକେଟ୍ ବା ବସ୍ରେ ଯାଉଥିବେ, ରାଜ୍ୟ ଭିତରର ଯେଉଁ ବସ୍ରେ ଯାଉଥିବେ, କାରଣ ଆମ ତ ଆନ୍ତଃରାଜ୍ୟ ବସ୍, ଅନ୍ୟ ରାଜ୍ୟକୁ ଯେଉଁ ଓଡ଼ିଶାରୁ ବସ୍ ଚଳାଚଳ ତାକୁ ତ ଆମେ ବନ୍ଦ କରିଛେ, ତେଣୁ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ କରୁଛି ସେଥିରେ ସେହି ବସ୍ରେ ଯାତ୍ରା କରିବା ପାଇଁ ଯେଉଁ ଟିକେଟ୍ କରିଥିବେ ସେ ଟିକେଟ୍ ବଳରେ ରାସ୍ତାରେ ଆପଣ ଯାଇପାରିବେ। ଆପଣଙ୍କୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ପାସ୍ ମଧ୍ୟ ଦରକାର ପଡ଼ିବ ନାହିଁ। ଜାତୀୟ ରାଜପଥ, ଷ୍ଟେଟ୍ ହାଇୱେ ଏବଂ ଅନ୍ୟ ମୁଖ୍ୟ ରାସ୍ତାକଡ଼ରେ ଥିବା ଢାବା ଦୋକାନଗୁଡ଼ିକ ଖୋଲା ରହିବ।
ସେଠି ବସିକି ଖାଇପାରିବେ ନାହିଁ ଏଇ ଯେଉଁ ସଟ୍ଡାଉନ୍ ସମୟରେ। ସେଠି ଖାଦ୍ୟ ପାର୍ସଲ ମିଳିପାରିବ, ଅନଲାଇନ୍ ଦ୍ୱାରା ହୋମ୍ ଡେଲିଭରି ଖାଦ୍ୟ ମଧ୍ୟ ମିଳିପାରିବ ଏବଂ ସାମ୍ବାଦିକ ଏବଂ ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହିତ ସମ୍ପୃକ୍ତ ଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଯିବା ଆସିବାର ମଧ୍ୟ ଅନୁମତି ରହିଛି। ଏହି ୱିକେଣ୍ଡ ସଟ୍ଡାଉନ୍ ସମୟରେ ବା ନାଇଟ୍ କର୍ଫ୍ୟୁ ସମୟରେ କୌଣସି ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ରହିବ ନାହିଁ। ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖାଇ ଏହି ଯେଉଁ ଅନୁମତି ପ୍ରାପ୍ତ ଯେତିକି କାର୍ଯ୍ୟ ଅଛି ସେ କାର୍ଯ୍ୟ ସହିତ ସମ୍ପୃକ୍ତ ଲୋକମାନେ ସେମାନେ ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖାଇକି ଯାତାୟାତ କରିପାରିବେ। ଯଦି କୌଣସି ରୋଗୀ ଡାକ୍ତରଖାନାକୁ ଯାଉଥାନ୍ତି ବା ଇମର୍ଜେନ୍ସି ପର୍ପସ୍ରେ ଯାଉଥାନ୍ତି ତାହେଲେ ସେ ମିନିମମ୍ ଡକ୍ୟୁମେଣ୍ଟ ଦେଖାଇ ମଧ୍ୟ ଯାତାୟାତ କରିପାରିବେ, ତାଙ୍କୁ କୌଣସି ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ରହିବ ନାହିଁ। ଓଡ଼ିଶାର ଜନସାଧାରଣ ଜାଣନ୍ତି ଯେ ଆମେ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ ବନ୍ଦ ରଖିଛୁ, ହଷ୍ଟେଲ ମଧ୍ୟ ସ୍କୁଲ ପିଲାମାନଙ୍କର ହଷ୍ଟେଲ ବନ୍ଦ ରହିଛି, କଲେଜରେ ଥିବା ହଷ୍ଟେଲଗୁଡ଼ିକୁ ଆମେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛୁ ସେମାନେ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ହଷ୍ଟେଲରେ ନ ରହିବା ପାଇଁ ଚେଷ୍ଟା କରିବେ। ତେବେ ତାଙ୍କର ଯଦି କୌଣସି ପ୍ରୋଜେକ୍ଟ କାମ ରିସର୍ଚ୍ଚ କାମ ଇତ୍ୟାଦି ପାଇଁ ସେମାନେ ଯଦି କିଛି ଥାଏ ତାଙ୍କ ସେମାନେ ଅନୁମତି ନେଇ ରହିପାରିବେ। ଆମର ମହିଳା ଏବଂ ଶିଶୁ ବିକାଶ ବିଭାଗ ଇତିମଧ୍ୟରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ଏବଂ ସେଠି ଟେକ୍ ହୋମ୍ ରୋଷନ ବା ଅନ୍ୟ ସମ୍ଭାବ୍ୟ ଅନୁରୂପ ବ୍ୟବସ୍ଥା କରାଯିବ। ତେବେ ଗତ ଏପ୍ରିଲ 15 ତାରିଖ ଅର୍ଡ଼ରରେ ଆମେ ବିବାହ ଉତ୍ସବରେ 50 ଜଣ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ସମ୍ବନ୍ଧିତ ଉତ୍ସବରେ ମ୍ୟାକ୍ସିମମ୍ ସର୍ବାଧିକ 20 ଜଣ ଭାଗ ନେଇପାରିବେ ବୋଲି ରାଜ୍ୟ ସରକାର ଆଦେଶ ଦେଇଛନ୍ତି। କୌଣସି ସ୍ଥିତିରେ ଏହି ସଂଖ୍ୟାରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ଆମେ ଏଥିରେ ଆଉ କେତୋଟି ଆଜି ନୂତନ ସର୍ତ୍ତ ସହିତ ଆଦେଶ ଦେଉଛୁ। ଏହି ସର୍ତ୍ତ ଅନୁସାରେ ହେଉଛି ଏହି ନୂତନ ଆଦେଶ ଅନୁସାରେ ସର୍ବମୋଟ ଯେଉଁ 50 ଜଣ ଅଛନ୍ତି ବିବାହ ପ୍ରକ୍ରିୟା ଉତ୍ସବରେ ଯୋଗଦାନ କରିବେ, ସର୍ବମୋଟ 50 ଗୋଟିଏ ବିବାହର ଯେଉଁ ରିସେପ୍ସନ୍ ଥିବ ସେଠି 50 ଲୋକ ଥର ଥର କରି 50 ଲୋକ କରିକି ଆମେ 500 ବା 1000 ଲୋକ କରିପାରିବା ନାହିଁ, ମାତ୍ର 50 ଜଣ ଲୋକ ସର୍ବମୋଟ ସେଥିରେ ହେବ। ଯେଉଁ 50 ଜଣ ଲୋକ ହେବେ ସେମାନେ ମାନେ ଆୟୋଜକ ହୁଅନ୍ତୁ ବା ଆୟୋଜକଙ୍କ ପରିବାର, ଆୟୋଜକଙ୍କ ଯେଉଁ ଅତିଥି ଏବଂ ତା ସହିତ ସମ୍ପୃକ୍ତ ବ୍ରାହ୍ମଣ ଥାଇପାରନ୍ତି, କ୍ୟାଟରିଂ ଲୋକ ଥାଇପାରନ୍ତି, ସମସ୍ତଙ୍କୁ ମିଶାଇ 50ରୁ ଅଧିକ ରହିପାରିବେ ନାହିଁ। ଏବଂ ସେହି ବିବାହ ଇଭେଣ୍ଟରେ ଯେଉଁ 50 ଜଣ ଲୋକ ରହିବେ ତାଙ୍କର ଲିଷ୍ଟ କେଉଁ କେଉଁ ମାନେ ସେ ବିବାହ ଉତ୍ସବରେ ଯୋଗଦେବେ ବା ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗଦେବେ ତା'ର ଲିଷ୍ଟଟା 24 ଘଣ୍ଟା ପୂର୍ବରୁ, ଇଭେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ ଏବଂ ସେଇ ଯେଉଁ 50 ଜଣ ଲୋକ ସେଠି ରହିବେ ସେ 50 ଜଣଙ୍କର ଲିଷ୍ଟ ଯେଉଁ ଭେନ୍ୟୁରେ ହେବ ସେଇ ଭେନ୍ୟୁରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନରେ ତାକୁ ଭଲ ଭାବରେ ଲେଖିକି ମାରିବେ, ଯେଉଁଟାକି ମିନି ଅନ୍ତତଃ 10 ଫୁଟ ଦୂରରୁ ଜଣେ ଦେଖିଲେ ପଢ଼ିପାରିବ ଯେ କେଉଁ କେଉଁ ଲୋକମାନେ ଭିତରେ ଅଛନ୍ତି, ମାନେ ଏଇ ଯେଉଁ ବିବାହ ଉତ୍ସବକୁ ଯୋଗ ଦେଉଛନ୍ତି। ଏଇଠି ବିବାହ ଉତ୍ସବ ପାଇଁ ଯେଉଁ ଆୟୋଜକ ଥିବେ, ଯିଏ ଆବାହକ ଥିବେ ଏବଂ ବିବାହ ଉତ୍ସବ ଯେଉଁଠି ହେଉଥିବ, ଯେଉଁ ଭେନ୍ୟୁ ଯେଉଁ ଜାଗାରେ ହେଉଥିବ ତା'ର ଯିଏ ଓନର ବା ମାଲିକ, ଉଭୟଙ୍କର ଦାୟିତ୍ୱ ରହିଛି ଏନସିଓର କରିବା ପାଇଁ ଯେ ଯେଉଁ ଲିଷ୍ଟ ପ୍ରଶାସନକୁ 24 ଘଣ୍ଟା ଆଗରୁ ଦେଇଛନ୍ତି ସେଇ ଲିଷ୍ଟଟା ବାହାରେ ମରା ହୋଇଥିବ ଏବଂ ସେତିକି ଲୋକ କେବଳ ଭିତରେ ରହିବେ, ତା ଛଡ଼ା ଯଦି ଅନ୍ୟ କେହି ରୁହନ୍ତି ତାହେଲେ ତାକୁ ଯେଉଁ ଅନୁମତି ଦିଆଯାଇଥିବ ସେ ଅନୁମତି ପତ୍ରର ଏଇଟା ହେଉଛି ଭାଇଲେସନ୍ ବୋଲି ଧରାଯିବ। ସେହିଭଳି ବିବାହ ଶୋଭାଯାତ୍ରାକୁ ଅନୁମତି ନ ଦେବା ପାଇଁ ନିଷ୍ପତ୍ତି ହୋଇଛି, ଆଜି ତାକୁ ଆଉ ଟିକିଏ କଠୋର କରାଯାଇଛି। ଯଦି ଏହି ବିବାହ ଶୋଭାଯାତ୍ରା ଅନୁମତି ନ ନେଇକି କେହି ଲୋକ ଶୋଭାଯାତ୍ରା କରୁଥାନ୍ତି କାରଣ ଅନୁମତି ତ ମିଳିବ ନାହିଁ, ତେଣୁ ବିନା ଅନୁମତିରେ ବେଆଇନ ଭାବରେ ଯଦି କେହି ଶୋଭାଯାତ୍ରା ବାହାଘର ବିବାହ ଶୋଭାଯାତ୍ରା କରନ୍ତି ତାହେଲେ ତା'ର ଉଲ୍ଲଂଘନ ହେଲେ ସେହି ବିବାହ ଶୋଭାଯାତ୍ରାରେ ବ୍ୟବହୃତ ଗାଡ଼ି ଯନ୍ତ୍ରପାତି ଉପକରଣ ଯଥା ବ୍ୟାଣ୍ଡ ବାଜା ମାଇକ୍ ଲାଇଟ୍ ସାଉଣ୍ଡ ସିଷ୍ଟମ୍ ଏହାକୁ
ଜବତ କରାଯାଇପାରିବ ଏବଂ ବିବାହର ପକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିବାହର ଆୟୋଜକମାନେ ଉତ୍ସବରେ ଅଂଶଗ୍ରହଣ କରୁଥିବା ଲୋକ ଯେମିତି କହିଲି ତାର ତାଲିକା 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଦେବେ ଏବଂ ପ୍ରୋମିନେଣ୍ଟଲି ତାକୁ ଡିସପ୍ଲେ କରିବେ। ଏଠି ମାନେ ଆୟୋଜକ ଏବଂ ଯେଉଁ ଜାଗାରେ ବାହାଘର ହେଉଥିବ ଯେଉଁ ଭେନ୍ୟୁ ସେଇ ଭେନ୍ୟୁର ମାଲିକ ଉଭୟଙ୍କର ଦାୟିତ୍ୱ ରହିବ। ଯେଉଁ 50 ଜଣ ଯେତିକି ନାଁ ଦେଇଥିବେ ଯେଉଁ ନାଁ ବାହାରେ ମରାହେଇଥିବ ବୋଲି ସେଇ ଲୋକମାନେ ଯେତେବେଳେ ଭିତରକୁ ଯିବେ ସେମାନେ ଉଭୟ ଆୟୋଜକ ଏବଂ ସେ ଭେନ୍ୟୁର ମାଲିକ ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏନ୍ସିଓର କରିବେ ସମସ୍ତେ ଠିକ୍ ଭାବରେ ମାସ୍କ ପିନ୍ଧିକି ଭିତରକୁ ଯାଉଛନ୍ତି। ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମିନିମମ୍ ଦୂରତା ଅତି କମ୍ରେ 6 ଫୁଟ ରହିବ ଏବଂ ସେଠି ଯେମିତି ହାତ ଧୋଇବା ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ ଏବଂ ଯିବା ପୂର୍ବରୁ ସମସ୍ତଙ୍କୁ ସାନିଟାଇଜର ଥର୍ମାଲ୍ ସ୍କାନିଂ କରି ସାନିଟାଇଜ୍ କରି ଭିତରକୁ ଛାଡ଼ିବେ। ଏଥିରେ ଅବହେଳା ଯଦି କରାଯାଏ ବା ଏଥିରେ ଯଦି କୌଣସି ଉଲ୍ଲଂଘନ ହୁଏ ତାହେଲେ ଉଭୟ ଆୟୋଜକ ଏବଂ ଯେଉଁ ସ୍ଥାନରେ ଏଇ ଉତ୍ସବଟି ହେଉଛି ସେ ସ୍ଥାନର ମାଲିକ ଉଭୟଙ୍କ ବିରୁଦ୍ଧରେ କୋଭିଡ୍ ନିୟମ ଭଙ୍ଗ ଜନିତ ଫୌଜଦାରୀ ମକଦ୍ଦମା ଲାଗୁ ହେବ ଏବଂ ଭେନ୍ୟୁ ମାଲିକଙ୍କ ଉପରେ ଆଡ଼ିସନାଲ୍ ପେନାଲ୍ଟି ମଧ୍ୟ ହୋଇପାରିବ। ଉଭୟଙ୍କୁ ପେନାଲ୍ଟି କରାଯାଇପାରିବ, ଫାଇନ୍ କରାଯାଇପାରିବ ଏବଂ ଦରକାର ପଡ଼ିଲେ ସ୍ଥାନୀୟ ପ୍ରଶାସନ ନିୟମ ଅନୁସାରେ ସେହି ସ୍ଥାନକୁ ସିଲ୍ କରିପାରିବେ ଏବଂ ତା'ର ଯଦି ଟ୍ରେଡ୍ ଲାଇସେନ୍ସ ଥିବ ତାକୁ ମଧ୍ୟ ସସ୍ପେଣ୍ଡ କରାଯାଇପାରିବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଯେଉଁ ନିୟମ ଅଛି ତାକୁ ଠିକ୍ ଭାବରେ ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଯଦି କେହି ଖିଲାପ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଆମେ 15 ତାରିଖ ଅର୍ଡ଼ରରେ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା, ଶୋଭାଯାତ୍ରା, ଏକାଡେମିକ ସେମିନାର, ଆଲୋଚନାଚକ୍ର, ସାହିତ୍ୟ ସଭା ଇତ୍ୟାଦି ଆୟୋଜନ କରାଯିବ ନାହିଁ ବୋଲି ଆମେ ଆଦେଶ ଦେଇଛୁ। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଅନଲାଇନ୍ ଭର୍ଚୁଆଲ୍ ମାଧ୍ୟମରେ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଯେଉଁ ଅନ୍ୟ କିଛି ସାମାଜିକ କାର୍ଯ୍ୟକ୍ରମକୁ ଆମେ ଚେଷ୍ଟା କରିବା ତାକୁ ଆଭଏଡ଼ କରିବା ପାଇଁ, ଯଦି କୌଣସି ସାମାଜିକ କାର୍ଯ୍ୟକ୍ରମ ଆଭଏଡ଼ କରାଯାଇପାରୁନାହିଁ ଯେମିତି ଧରନ୍ତୁ ଜନ୍ମଦିନ, ବ୍ରତଘର, ଏକୋଇଶା, ବିବାହ ବାର୍ଷିକୀ, ଶ୍ରାଦ୍ଧ ବାର୍ଷିକୀ, ଏଇଭଳି ଯଦି କିଛି ସାମାଜିକ କାର୍ଯ୍ୟକ୍ରମକୁ ଆମେ ଆଭଏଡ଼ କରିପାରିବା ନାହିଁ ତାହେଲେ ସେହି ସବୁ କାର୍ଯ୍ୟକ୍ରମକୁ ନିଜ ଘର ଭିତରେ କରିବା, ତାକୁ ବାହାରେ କରାଯାଇପାରିବ ନାହିଁ ଏବଂ ନିଜ ଘରର ଲୋକମାନଙ୍କୁ ନେଇକି କରାଯିବ, ବାହାରର ଅତିଥି ସେଥିରେ ଯୋଗ ଦେଇପାରିବ ନାହିଁ। ଯଦି କୌଣସି ହୋଟେଲରେ ବା ବାହାର ସ୍ଥାନରେ କରାଯିବ ଏସବୁ କାର୍ଯ୍ୟକ୍ରମ କରାଯାଏ ତାହେଲେ ସେହି ବାହାର ସ୍ଥାନ ଯେଉଁଠି କରାଯାଉଥିବ ସେହି ସ୍ଥାନର ମାଲିକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଭୟ ଆୟୋଜକ ଏବଂ ସେ ସ୍ଥାନର ମାଲିକ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଦ୍ବ୍ୟତୀତ ଆମେ ଦେଖୁଛୁ ଗାଁ ଗହଳିରେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ କମ୍ୟୁନିଟି ଫିଷ୍ଟ କରୁଛନ୍ତି, ଏକା ସାଙ୍ଗରେ 200, 300, 400 ଲୋକ ବସି ଖାଉଛନ୍ତି, ଭୋଜି କରୁଛନ୍ତି। ଏସବୁ କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବା ପାଇଁ ଆମେ ଆଦେଶ ରାଜ୍ୟ ସରକାର ଆଦେଶ ଦେଉଛନ୍ତି। ଯଦି ଏଭଳି କାର୍ଯ୍ୟକ୍ରମ କେଉଁଠି କେହି କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଉଭୟ ପିଙ୍ଗଳ ଧାରା ଅନୁସାରେ, ଆମର ଯେଉଁ ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ, ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କ ଉପରେ ପେନାଲ୍ଟି ଫାଇନ୍ ମଧ୍ୟ କରିପାରିବେ। ଗତ ଆଦେଶରେ ଆମେ ହାଟ ବଜାର, ମାଛ ବଜାର ଇତ୍ୟାଦିକୁ ବିକେନ୍ଦ୍ରୀକରଣ କରିବା ପାଇଁ ଅଧିକାରୀମାନଙ୍କୁ କହିଛୁ। ସମସ୍ତ ଦୋକାନୀ ଓ ଗ୍ରାହକମାନେ ପୂର୍ଣ୍ଣମାତ୍ରାରେ କୋଭିଡ୍ ନିୟମ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ସେହିଭଳି ମଲ୍ମାନଙ୍କରେ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ପ୍ରବେଶ ଅନୁମତି ଦେବା ପାଇଁ ଆମେ ଆଜି କହୁଛୁ। ମଲ୍ ଗ୍ରାହକମାନେ ବା ଦୋକାନୀମାନେ ଯେତେବେଳେ ତାଙ୍କ ଦୋକାନକୁ କେହି ଲୋକ ଯାଆନ୍ତି, ଏହା ତାଙ୍କର ଦାୟିତ୍ୱ ହେବ ଯେ ଯେଉଁ ଲୋକମାନେ ଯିବେ ସେମାନଙ୍କ ଭିତରେ ସାମାଜିକ ଦୂରତା, ସଠିକ୍ ଭାବରେ ମାସ୍କ ବ୍ୟବହାର ଏବଂ ସାନିଟାଇଜର ବ୍ୟବହାର, ଏହାକୁ କମ୍ପଲସରିଲି ମନିଟର କରିବାର ଦାୟିତ୍ୱ ହେଉଛି ମଲ୍ ମାଲିକଙ୍କର ବା ମଲ୍ ମ୍ୟାନେଜମେଣ୍ଟର ତଥା ଦୋକାନୀମାନଙ୍କର। ହାଟରେ ହେଉ, ବଜାରରେ ହେଉ ବା ମଲ୍ରେ ହେଉ, ଯଦି ଦୋକାନରେ କେହି ଭିଡ଼ କରନ୍ତି ସେଥିପାଇଁ ସେ ଦୋକାନ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯିବ। ଏବଂ ଦୋକାନୀମାନେ ଦେଖିବା ଦରକାର ଯେ ଯେଉଁମାନେ ଆସୁଛନ୍ତି ଜିନିଷ କିଣିବା ପାଇଁ
ସେମାନଙ୍କୁ ସେମାନେ ଅନୁରୋଧ କରିବେ ଜିନିଷ ଦୋକାନ ଭିତରେ ପଶିବା ପୂର୍ବରୁ ମାସ୍କ ପିନ୍ଧିବେ, ସଠିକ୍ ମାସ୍କ, ଏବଂ ଦୋକାନ ଭିତରେ ଯେତିକି ସମୟ ରହିବେ ମାସ୍କ ପିନ୍ଧିକି ରହିବେ, ଏବଂ ଦୋକାନ ଭିତରେ ଯଦି ଅତ୍ୟଧିକ ଗହଳି ହୁଏ ଏବଂ ସାମାଜିକ ଦୂରତ୍ୱ ବଜାୟ ନ ରହେ ତାହେଲେ ସେମାନଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ବାହାର କରିବେ ଏବଂ ସାମାଜିକ ଦୂରତ୍ୱର ସହିତ ଯେଉଁ ବ୍ୟବସାୟ କରିବେ। ମଲ୍ ଭିତରେ ସେମିତି ଯେଉଁ ଫୁଡ୍ କୋର୍ଟ ଥାଏ, ଫୁଡ୍ କୋର୍ଟରେ ବସିକି କେହି ଖାଇପାରିବେ ନାହିଁ, ସେଠି ସେମାନେ କେବଳ ଟେକ୍ ହୋମ୍ ଟେକ୍ ଆୱେ ଅର୍ଡ଼ର କରିବେ ଏବଂ ତାଙ୍କ ଖାଦ୍ୟ ପଦାର୍ଥକୁ ସାଙ୍ଗରେ ନେଇଯିବେ, ଘରେ ଖାଇବେ। ସେହିଭଳି ହୋଟେଲ ମାନଙ୍କରେ ହୋଟେଲରେ ରହୁଥିବା ଅତିଥିମାନଙ୍କ ଛଡ଼ା ଅନ୍ୟ କେହି ହୋଟେଲର ରେଷ୍ଟୁରାଣ୍ଟରେ ଖାଇବାର ଅନୁମତି ନାହିଁ, ଦିଆଯିବ ନାହିଁ। କୌଣସି ରେଷ୍ଟୁରାଣ୍ଟରେ ମଧ୍ୟ ବର୍ତ୍ତମାନ କେବଳ ଟେକ୍ ହୋମ୍ ଡେଲିଭରି ଛଡ଼ା ସିଟ୍ ଇନ୍ ଡାଇନିଂ ବା ବସିକି ଖାଇବାର ବ୍ୟବସ୍ଥା କରାଯିବ ନାହିଁ। ସେହିଭଳି ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ରାସ୍ତା କଡ଼ିଆ ଦୋକାନମାନେ ଅଛନ୍ତି, ଯେଉଁମାନେ ଗୁପଚୁପ୍ ବିକୁଛନ୍ତି, ଦହିବରା ଆଳୁଦମ ବିକୁଥାଇପାରନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସତର୍କ କରୁଛୁ ଯେ ସେଠି ମଧ୍ୟ କେହି ତାଙ୍କରି ସାମ୍ନାରେ ଠିଆ ହୋଇ ସେଇଠୁ ଖାଦ୍ୟ ଅର୍ଡ଼ର କରି ଖାଇପାରିବେ ନାହିଁ। ସେଠି ଖାଦ୍ୟ ଅର୍ଡ଼ର କରିକି ସାଙ୍ଗରେ ନେଇପାରିବେ ଏବଂ ବାହାରେ ନିଜ ଘରେ ଖାଇପାରିବେ। ଏବଂ ସେହି ଦୋକାନଗୁଡ଼ିକ ସାମ୍ନାରେ ଯଦି କେହି ଖାଦ୍ୟ ଅର୍ଡ଼ର କରିବା ପାଇଁ ଆସେ, ସେମାନେ ସେଠି ସାମାଜିକ ଦୂରତ୍ୱ ସହିତ ସଠିକ୍ ମାସ୍କ ବ୍ୟବହାର କରି ଅର୍ଡ଼ର କରିବେ ଏବଂ ସେହି ଠେଲା ଦୋକାନୀ ହୁଅନ୍ତୁ ବା ରୋଡ଼ ସାଇଡ଼ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନୀ ହୁଅନ୍ତୁ, ଏଇଟା ତାଙ୍କର ଦାୟିତ୍ୱ ଯେ ତାଙ୍କ ଦୋକାନ ଆଗରେ କୌଣସି ଭିଡ଼ ହେବ ନାହିଁ ଏବଂ ଯେଉଁ ଲୋକମାନେ ଆସିବେ ସାମାଜିକ ଦୂରତ୍ୱର ସହିତ ସଠିକ୍ ମାସ୍କ ବ୍ୟବହାର କରି ତାଙ୍କ ପାଖରେ ଅର୍ଡ଼ର ଦେବେ ଏବଂ ତାଙ୍କ ପ୍ରସ୍ତୁତ ଖାଦ୍ୟକୁ ଟେକ୍ ହୋମ୍ ଖାଦ୍ୟକୁ ସେମାନେ ଘରକୁ ନେଇଯିବେ ସାଙ୍ଗରେ। ଏଇ ଯେଉଁ ଆମେ ଯେଉଁ କଟକଣା ଆଜି ଏଥିପାଇଁ କରିଛୁ, ଏହି କଟକଣା ଆସନ୍ତା 21 ତାରିଖ ଠାରୁ, ଆଜି ହେଉଛି 19 ତାରିଖ ଏବଂ ଏହି କଟକଣା 21 ତାରିଖ ଠାରୁ ଲାଗୁ କରାଯିବ। ସେହିଭଳି ଆମେ ଗତ ଅର୍ଡ଼ରରେ ଆମେ ଯେଉଁ କରିଥିଲୁ ମନୋରଞ୍ଜନ ପାର୍କ, ମୀନା ବଜାର, ମେରିଗୋ ରାଉଣ୍ଡରେ 200 ପର୍ଯ୍ୟନ୍ତ ଏକ ସମୟରେ ଯାଇପାରିବେ, ତାକୁ ବର୍ତ୍ତମାନ ଆଜି କଟକଣାକୁ ବଢ଼େଇ ଦିଆହେଇଛି ଏବଂ 50ରୁ ଅଧିକ ଲୋକ ଏକସଙ୍ଗରେ ମନୋରଞ୍ଜନ ପାର୍କ ବା ମୀନା ବଜାର ବା ମେରିଗୋ ରାଉଣ୍ଡରେ ରହିପାରିବେ ନାହିଁ। ସିନେମା ହଲ୍, ଥିଏଟର ହଲ୍ ମଧ୍ୟରେ ନିଜ ଦକ୍ଷତାର 50% ଦର୍ଶକକୁ ନେଇ କରିବେ ଏବଂ ତା ସହିତ ଆମର ଏଇ ଯେଉଁ ଆଜି ଯେଉଁ ଆମେ ଆଦେଶ କରିଛୁ, ଏହି ଆଦେଶ ଅନୁସାରେ ଓଡ଼ିଶାର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ, ସରକାରଙ୍କ ସହିତ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଥିସହିତ କୁମ୍ଭମେଳାରେ ଆପଣମାନେ ଜାଣିଥିବେ ବହୁତ ଲୋକ ଦେଶର ବିଭିନ୍ନ ସ୍ଥାନରୁ କୁମ୍ଭମେଳାକୁ ଯାଇଛନ୍ତି ଏବଂ ସେଠି କୁମ୍ଭମେଳାରେ ଫେରିଥିବା ଅନେକ ଯାତ୍ରୀଙ୍କ ପାଖରେ ସଂକ୍ରମଣର ଲକ୍ଷଣ କରାଯାଇଛି। ତେଣୁ ସେଥିପାଇଁ ଓଡ଼ିଶାରୁ ଯେଉଁମାନେ କୁମ୍ଭମେଳାକୁ ଯାଇଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଦିଆଯାଇଛି ଯେ କୁମ୍ଭମେଳାରୁ ସେମାନେ ଫେରିଲା ପରେ ଇମିଡ଼ିଏଟଲି ଆର୍ଟିପିସିଆର ଟେଷ୍ଟ ମ୍ୟାଣ୍ଡେଟୋରୀ କରିବେ। ବିନା ଆର୍ଟିପିସିଆର ଟେଷ୍ଟରେ ସେମାନେ ଫ୍ଲାଇଟ୍ରୁ ହେଉ ବା ଟ୍ରେନ୍ରୁ ହେଉ ଆସିପାରିବେ ନାହିଁ। ରାଜ୍ୟରେ ଆସିଲା ପରେ ମଧ୍ୟ ସେ ମ୍ୟାଣ୍ଡେଟୋରୀ ଆର୍ଟିପିସିଆର ଟେଷ୍ଟ କରିବେ। ନିଜକୁ 14 ଦିନ ପର୍ଯ୍ୟନ୍ତ, ଫେରିବାର 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖିବାକୁ ପଡ଼ିବ। ସେମାନେ ନିଜ ଘରେ ସଙ୍ଗରୋଧରେ ରହିପାରିବେ ବା ତାଙ୍କର ଘରେ ଯଦି ସଙ୍ଗରୋଧର ବ୍ୟବସ୍ଥା ନାହିଁ ତାହେଲେ ଆନୁଷ୍ଠାନିକ ସଙ୍ଗରୋଧ ଯେଉଁ ଅଛି ଆମର କ୍ଲଷ୍ଟର TMC ସେଠି ରହିପାରିବେ। ତେଣୁ କୁମ୍ଭମେଳାରୁ ଫେରିଥିବା ବ୍ୟକ୍ତିବିଶେଷଙ୍କୁ ଆମେ ସ୍ୱତନ୍ତ୍ର ଭାବେ ଅନୁରୋଧ କରିବୁ, ଆପଣ ସ୍ୱଇଚ୍ଛାରେ ଭଲଣ୍ଟରିଲି ଆପଣମାନେ ପ୍ରଶାସନକୁ ଜଣାଇ ଦିଅନ୍ତୁ, ନିକଟସ୍ଥ ପ୍ରଶାସନକୁ ଜଣାନ୍ତୁ ଆପଣମାନେ କେବେ ଫେରିଛନ୍ତି ଏବଂ କେଉଁଠି ସଙ୍ଗରୋଧରେ ଅଛନ୍ତି। ଏବଂ ଯଦି ଆପଣଙ୍କଠି କୋଭିଡ଼ର କୌଣସି ଲକ୍ଷଣ ଦେଖାଯାଏ ତାହେଲେ ତୁରନ୍ତ ହେଲ୍ପଲାଇନ୍ ମାଧ୍ୟମରେ ବା ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ଆମେ ଆବଶ୍ୟକୀୟ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦେବୁ, ସରକାର ଯୋଗାଇ ଦେବେ। ତେଣୁ କୁମ୍ଭମେଳାର ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆସିଛନ୍ତି, ଫେରିଛନ୍ତି, ଆମେ ଗାଁ ଗହଳି ସାହି ବସ୍ତିର ଲୋକମାନଙ୍କୁ ଅନୁରୋଧ କରିବୁ ଯଦି କୌଣସି ବ୍ୟକ୍ତି ଏଭଳି ଫେରିଥାନ୍ତି ତାଙ୍କର ସୂଚନା ଥାଏ ତାହେଲେ ନିକଟସ୍ଥ ପ୍ରଶାସନକୁ ଦେବେ। ଏହା ସହିତ ପୁଣି ଆପଣମାନଙ୍କୁ ଆଉ ଥରେ କହିଦେଉଛୁ, ଆଜି ଠାରୁ ସପ୍ତାହାନ୍ତ ଲକ୍ଡାଉନ୍ ପାଇଁ ଯେଉଁ
କେବଳ ସହରାଞ୍ଚଳ ରାଜ୍ୟର ସହରାଞ୍ଚଳରେ ଲାଗୁ ହେବ ଆସନ୍ତା ଶନିବାର ଠାରୁ, ଶନିବାର ରବିବାର ଦୁଇ ଦିନ ସପ୍ତାହରେ ହେବ। ଏବଂ ଏଇ ଯେଉଁ ଆଦେଶ ଆଜି ଦିଆଯାଉଛି, ଏ ଆଦେଶ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। 21 ତାରିଖ ଠାରୁ ବିଭିନ୍ନ ଯେଉଁ ଏଥିରେ ଯେଉଁ କଟକଣା କରାଯାଇଛି ତାହା 21 ତାରିଖ ତାମାନେ ପରଦିନ ଠାରୁ ଲାଗୁ ହେବ, ଏବଂ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଓଡ଼ିଶାର ଜନସାଧାରଣ ଯେମିତି ଗତ ବର୍ଷ ସରକାରଙ୍କ ସହ ମିଶି ବହୁ ଦକ୍ଷତାର ସହିତ ଆମେ କୋଭିଡ଼ର ମୁକାବିଲା କରିଛେ, ମୁଁ ସରକାରଙ୍କ ତରଫରୁ ପୁଣି ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସେହିଭଳି ସହଯୋଗର ହାତ ବଢ଼େଇବେ, ସରକାରଙ୍କର ନିର୍ଦ୍ଦେଶ ମାନିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ ନିବେଦନ ତାକୁ ପରିପାଳନ କରିବେ, ଯାହା ତାହା ଯଦି କରିବେ ଆଉ କୋଭିଡ଼ର 3 ମୂଳମନ୍ତ୍ରକୁ ଆମେ ପାଳନ କରିବା, ସଠିକ୍ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ବା ସାନିଟାଇଜ୍ କରିବା, ଏତିକି କଲେ ମୋର ବିଶ୍ୱାସ ଆମେ ଆମ କୋଭିଡ଼କୁ ଗତ ବର୍ଷ ଯେମିତି ଆମେ ଦକ୍ଷତାର ସହିତ ମୁକାବିଲା କରିଛେ, ଆଗାମୀ ଦିନରେ ମଧ୍ୟ ଆମେ ଦକ୍ଷତାର ସହିତ ଏଥିରୁ ସଫଳ ହୋଇ ବାହାରିବା। ଆଉ ବିଶେଷ ଅନୁରୋଧ ଯୁବବର୍ଗମାନଙ୍କୁ, କାରଣ ଏହି କୋଭିଡ଼ର ଦ୍ୱିତୀୟ ଲହରରେ ଯୁବବର୍ଗମାନେ ବେଶୀ ପ୍ରଭାବିତ ହେବାର ଜଣାପଡ଼ୁଛି, ତେଣୁ ଯୁବବର୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମେ ଅତୀତରେ ବହୁତ ଭଲ କାମ କରିଛେ, ସମସ୍ତେ ମିଳିମିଶି ଓଡ଼ିଶାରେ ବହୁତ ଭଲ କାମ କରିଛେ, ଖାଲି କେତେଜଣ ଅମାନିଆଙ୍କ ଯୋଗୁଁ ଆମେ ଏଇ ଦୁର୍ଦିନ ଯେମିତି ନ ଦେଖିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଅଯଥାରେ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଆଉ ଅମାନିଆ ହୁଅନ୍ତୁ ନାହିଁ, ମୁହଁରେ ନାକ ଏବଂ ମୁହଁକୁ କଭର୍ କରି ମାସ୍କ ସବୁବେଳେ ବ୍ୟବହାର କରନ୍ତୁ, କଥା ସାଙ୍ଗସାଥି ହେଲାବେଳେ ବି ଉଭୟଙ୍କ ଭିତରେ ଦୂରତ୍ୱ ବଜାୟ ରଖନ୍ତୁ, ଏବଂ ନିୟମିତ ଭାବରେ ହାତ ଧୁଅନ୍ତୁ। ତାହେଲେ ଆପଣମାନେ ଯୁବବର୍ଗ, ଆପଣମାନେ ନିଜ ପରିବାରକୁ ବଞ୍ଚାଇ ରଖିବେ, ନିଜକୁ ବଞ୍ଚାଇବା ସହିତ ପରିବାର, ଗାଁ ଏବଂ ଆମ ରାଜ୍ୟର କୋଭିଡ଼ ଯୁଦ୍ଧରେ ସଫଳ ମୁକାବିଲା କରିବାରେ ସାହାଯ୍ୟ ହେବେ। ଧନ୍ୟବାଦ।